ହେଲେ ଗୁଡ଼୍ ମର୍ଣ୍ଣିଂ, ଆପଣମାନେ କେମିତି ଅଛନ୍ତି? ଆଇ ହୋପ୍ ଭଲ ଥିବେ। ସୋ ଗାଇସ୍, ଗାଧେଇ ପାଧେଇ ନେ ପୁରା ରେଡ଼ି, ଆଜି କୁଆଡ଼େ ଯିବାର ଅଛି ଆପଣମାନେ ଗାଇସ୍ କରୁଥାନ୍ତୁ। ସେତିକି ସମୟରେ ମୁଁ କଲେଜରେ ପହଞ୍ଚୁଛି। ଓକେ, କଲେଜ ପାଖରେ ପହଞ୍ଚିଲେ ମାନେ ଥଣ୍ଡା ଥଣ୍ଡି ପାଇଁ ଆସିଥିଲୁ ସାଙ୍ଗମାନେ, ଥଣ୍ଡା ପାଇଁ ଏଇଖିଣା ଯିବାର ଅଛି। ଯୋଡ଼େ ବୁଝି ଅଛି ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ ସହ ଆଣିଦେବ ବନରେ, ମାନେ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। ଓକେ, ଥଣ୍ଡା ପାଇଁ ଯାଇଛନ୍ତି, ଘରେ ଆସିଲେ ଯିବାର ଅଛି। କିରା କ୍ଷୀର ତ ନେବି, ଦେଖିବା ତ ସମସ୍ତେ ବସିଛନ୍ତି ବୁଝିପାରିଲା, ସମସ୍ତେ ସାଙ୍ଗମାନେ ବୋଲି ଗଲା ସବୁ କାଟି କୁଟା ନେଇ ବସିଛନ୍ତି, ଆଉ ଚିକେନ୍ ପକୋଡ଼ା ତ ଖାଇନା କିନା ବସିଛନ୍ତି ସମସ୍ତେ। କ୍ୟାଣ୍ଡେଲ ଫ୍ୟାଣ୍ଡେଲ ସବୁ ଜଳୁଛି, ଦେଖିପାରୁଛି ସାଙ୍ଗମାନେ ସବୁ ଅଛନ୍ତି। ଆଇ କାଡ଼ ନହେଲେ କାଇ ଚିହ୍ନି ପାରିବେ ନା, ନହେଲେ ଉଠି ଯାଉଛି ମୋର। ହାଇ ବ୍ରୋ, ଯେତେବେଳେ ବତେଇଥିଲି ମାନେ କେକ୍ କଟା ହେଉଥିଲା ଯୋଉ, ସେତେବେଳେ ଏମିତି ଖୁସିରେ କାଟୁଥିଲେ, ମାନେ ଫାର୍ଷ୍ଟ ଟାଇମ୍ କଲେଜରେ ବୁଝିବାକୁ, ସେଥିପାଇଁ ସାଙ୍ଗମାନେ ରିଲ୍ସ ବନାଉ ଦେଖିପାରୁଥିବେ, ଅର୍ ସୁନୀଲ ସାଙ୍ଗ ବାଇକ୍ରେ ବସିଥିବି ଆପଣମାନେ ଦେଖିପାରୁଥିବେ, ଅର୍ ସେଥି ଜାଗାରେ ରୋଷେଇ ହେଇନି ବର୍ତ୍ତମାନ, ଆହୁରି ଟାଇମ୍ ଆହୁରି ଲାଗିବ, ଆହୁରି ଦୁଇ ତିନି ମିନିଟ୍ ଦୁଇ ଘଣ୍ଟା ଆହୁରି ଲାଗିପାରେ, ବୋଧେ ଗୋଟେ କି ଦୁଇ ଘଣ୍ଟା, ମାନେ ଦୁଇଟା ତ ବାଜି ସାରିଲାନି, ଆଉ କିଛି ସମୟରେ କ'ଣ ହେଉଛି ଦେଖିବା। ଭିଡ଼ିଓ ସମୟରେ ମନରେ ମାନେ ଯୋଡ଼ି ରୁହନ୍ତୁ। ଓକେ, ସାଙ୍ଗମାନେ ଏଇଖିନା ବର୍ତ୍ତମାନ ଖୋଲୁଛନ୍ତି, ପଡ଼ି ସାରିଲାନି ଆଉ ଭାତ ପଡ଼ି ସାରିଲାନି, ଆଉ କିଛି ସମୟରେ ଖାଇବୁ ସମସ୍ତେ ସାଙ୍ଗମାନେ ବସିଛନ୍ତି ଦେଖିପାରୁଥିବେ। ଉପରକୁ ଟିକେ ମୋବାଇଲ ମୋବାଇଲ ଖାଇସାରିଲା ପରେ ଯାହା କଥା, ଟେକ୍ କେୟାର, ଫଟୋ ଉଠାଉଛନ୍ତି ଦେଖିପାରୁଥିବେ। ଭିଡ଼ିଓ ଯଦି ଭଲ ଲାଗିଥିବ ଭାଇ ଲାଇକ୍ କରିଦେନା, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେନା, ଯାହା ସେୟାର କରିଦେନା। ଟେକ୍ କେୟାର, ବାଏ ବାଏ।